ये क्यों तंगो गाँव रे क्यों हाथी पहुंच जाइछि ना क्यों मिथि कोन लोक माने गोडे गोडे जाउछति ताको ए हाथी पसिले निया धरि कि दौड़ांत रे ये क्यों नाइट धरि कि दौड़ौछति कथा क्यों ये बोप्पा लोकी झगड़ा ना ना एडी गोड़ क्यों झगड़ा चालछि आउ अरे एठी सेंटर ऑफ अट्रैक्शन किए ए पुलिस भाई ए ना बा एडा तुच्छा पुलिस टावा ଏଇଟା କ'ଣ ସତ ସତିକା ହେଇଥିବେ ଦେଖୁନାହାନ୍ତି ତାଙ୍କ ପେଣ୍ଟ ନାହିଁ ମାନେ ପେଣ୍ଟ ନାହିଁ ମାନେ ଉପରେ ବର୍ଦ୍ଦି ଅଛି ତଳ ବର୍ଦ୍ଦିଟା ନାହିଁ ହେଲେ ନେଳିଆ ପେଣ୍ଟ ପିନ୍ଧିଛନ୍ତି ବୁଟ୍ ନାହିଁ ଚପଲ ଲଗେଇଛନ୍ତି ଦେଖୁନାହାନ୍ତି ଏଠି କ'ଣ ହେଲା କି କ'ଣ ପଛେ ପଛେ ଛାଡ଼ୁନାହାନ୍ତି ଭାଇ ଏ ଭାଇ ନା କିଣ ତାଙ୍କ ହାତଟାକୁ ମାଡ଼ି ବସି ଦେଉଛନ୍ତି ପୋଲିସର କି ଅବସ୍ଥା ଇଏ ପୁଣି 3 star ମାନେ IIC ଇଏ ସତ IIC ନା ମିଛୁଆ IIC ବା ସତ IIC ରେ ଏମିତି କ'ଣ କରିଥାନ୍ତେ କ'ଣ ଘଟଣାଟା ପୁରା ଜାଣିବାକୁ ପଡିବ ଆଲୋ ଆଲୋ IIC ସାର୍ ଫୁଲ୍ ନେଇ ଯାଇଛନ୍ତି ଆଉ ଆଉ ସରକାର ପା କହିଛନ୍ତି ମଦ ଯିଏ ଅଧିକା ପିଇବ ତାକୁ କୁଆଡ଼େ ଆୱାର୍ଡ ମିଳିବ ନା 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 ମଦ ଯିଏ ଅଧିକା ବିକିବ ଆଉ ଏକା କଥା ମଦ ଯିଏ ବିକିବ ଆଉ କ'ଣ କୁକୁର ବିଲେଇ ନା ଗାଈ ଗୋରୁ ମଦ ପିଇବେ ଏଇ ମଣିଷମାନେ ହିଁ ପିଇବେ କିନ୍ତୁ ସରକାରୀ ଅଫିସର ପୁଣି ବର୍ଦ୍ଦିରେ ଥାଇକି ଅନ୍ ଡ୍ୟୁଟି ମଦ ପିଇକି ପୁଣି ରିପୋର୍ଟରଙ୍କୁ ମାଡ଼ ମାରିବେ ଆଉ ଲୋକମାନେ କ'ଣ ଛାଡ଼ିଦେବେ ଦେଖୁନାହାନ୍ତି ଅଧିକା ନେଇ ଯାଇଛନ୍ତି ବୋଧେ ଦେଖୁନାହାନ୍ତି କି ଝଗଡ଼ା ବୋପାଲୋ ସେ ବୟସ୍କ ଲୋକ କୁଆଡେ ଆର୍ମିରେ ଥିଲେ ସିଏ କୁଆଡେ କହୁଛନ୍ତି ରୁହନ୍ତୁ ଏଠି କ'ଣ ଝଗଡ଼ା କାହିଁ ଏମିତି କରିଛନ୍ତି ବୋଲି କହି ତାଙ୍କ ହାତକୁ ଛାଟିକି ପେଲି ଦେଲେଣି ଦେଖୁନାହାନ୍ତି ସିଏ ବୁଝେଇଲା ବେଳେ କହୁଛନ୍ତି ତୁ କିଏ ଭାଇ ଆଜ୍ଞା ସାର୍ ଆପଣ ପରା ବର୍ଦ୍ଦିରେ ଅଛନ୍ତି ଟିକେ ବର୍ଦ୍ଦିର ସମ୍ମାନ ରକ୍ଷା କରି ଟିକେ ରିପୋର୍ଟର ମାନଙ୍କୁ ତମେ କହିକି କଥା ହୁଅନ୍ତୁ ଏଇ ଭାଷା ବି ଉଡେଇଲେଣି ଗୋପାଳ ସାର୍ ଆପଣ ତ ଆଜି ଗଲେ କି କାମ କରୁଥିଲେ କି ଏମିତି ବି ରିପୋର୍ଟର ଭାଇ ଆପଣଙ୍କର ସୁଟିଂ କଲାବେଳୁ ଆପଣଙ୍କ ଦେହରେ ନାଗିଗଲା ଆଚ୍ଛା ଆପଣଙ୍କୁ IIC କଲା କିଏ ଆଉ ଆପଣ IIC ହେଇକି ଇଏ ପ୍ୟାଣ୍ଟ ନ ପିନ୍ଧି ସାର୍ଟ ପିନ୍ଧିକି ଏଇ ଯୋଉ ଚପଲ ଖଣ୍ଡେ ପିନ୍ଧିକି ଯୋଉ ଦାଣ୍ଡ ଘାଟରେ ମଦ ଖାଇ ବୁଲୁଛନ୍ତି ଆପଣଙ୍କୁ ଚାକିରି ଦେଇଛି କି ଆଉ ଏତେ କଥା ପରେ ଆପଣଙ୍କୁ ଚାକିରିରେ ରଖିଛି କିଏ ଆଉ ତା ଛଡ଼ା ଆପଣଙ୍କର କିଏ ସାହସ ଦେଲା ଆପଣ ସାମ୍ବାଦିକ ଭାଇ ଉପରକୁ ହାତ ଉଠେଇ ମାଡ଼ଗୋଳ କରିବେ ଓହୋ IIC ପରା ଆରେ IIC ଯଦି ଆପଣ ଜାଣୁଛନ୍ତି ହାତ ଉଠେଇ ପାରିବାର ସାହସ ରଖିଛନ୍ତି ମଦ ଖାଆନ୍ତିନି ଡ୍ରେସ୍ ପିନ୍ଧିକି ବୋଲି ଜାଣିନାହାନ୍ତି ଏଇଟା ପାଠ ପଢିକି ଆଇଛନ୍ତି ନା କା ଆଶୀର୍ବାଦରେ ସେଠି ବଇଛନ୍ତି ବା ପାଲା ହେଲାଣି ଦେଖ ଆଜ୍ଞା ଇଏ ହଉଛନ୍ତି ବନ୍ଦର ମେରାଇନ ଥାନାର IIC ଅଜୟ ମୁଦୁଲି ସାର୍ ଦେଖୁନାହାନ୍ତି ମଦ ପିଇକି କ'ଣ ହଉଛନ୍ତି ବାପା ସାର୍ ଆପଣ କହୁଛନ୍ତି ବାରମ୍ବାର ଯେ ମୁଁ ମଣିଷ ଚିହ୍ନି ପାରୁଛି ମଣିଷ ଚିହ୍ନି ପାରୁଛି ସେ ଯେଉଁ ମଣିଷ ଚିହ୍ନି ପାରୁଛି କହୁଛନ୍ତି ଆମେ ବୁଝୁଛୁ ଯେ ଆପଣ ବି ନେଇଯାଇଛନ୍ତି ଯେତେ ନୁଚେଇଲେ ବି ଏଇଟା ଆଉ ନୁକିଅନି ଆପଣ
ଆପଣ ତାଙ୍କୁ କାହିଁକି ମାଇଲେ? ମୁଁ ତମକୁ ନେମାଣ୍ଡା ରେଡ୍ଡି ପଠାଉଛି, ମୁଁ ତମକୁ ନେମାଣ୍ଡା ରେଡ୍ଡି ପଠାଉଛି। ନେମାଣ୍ଡା ଆଇଡେଣ୍ଟି ପଚାରୁଥିଲେ, ଆପଣ ନିଜେ ନିଜର ଆଇଡେଣ୍ଟି ମନେ ରଖିଛନ୍ତି? ପ୍ୟାଣ୍ଟ ପିନ୍ଧିନାହାନ୍ତି ପୁରା ପଳେଇ ଆସିଛନ୍ତି। ଦେଖୁନାହାନ୍ତି ନିଜ ଗୋଟେ ଦେଖନ୍ତୁ ଚପଲ, ଆଉ ଲୋକ ତମକୁ ଘୋଡ଼େଇବେନି ଆଉ କଣ? ଲୋକ ତମ ପଛ ମାନେ ତମକୁ ଦେଖିକି ଲୋକ ନମସ୍କାର କରି ସାଲ୍ୟୁଟ କରିକି ନୁକି ଯିବା କଥା, ତମକୁ ଗୋଡ଼ଉଛନ୍ତି, ତମକୁ ନାଜ ଶରମ ନାହିଁ? ହଁ, ସେ ଗୋଟେ ବୟସ୍କ ଲୋକଟେ, ତାଙ୍କୁ ବି କହୁଛ, ତାଙ୍କୁ ହାତ ଛାଟିକି ଧକ୍କିଆ ପକଉଛ, ଏଇଠି ରିପୋର୍ଟର ଭାଇଙ୍କୁ ତମେ ମାଡ଼ ମାରିବ? ହଁ, ତମକୁ କାହିଁକି ତମ ରେକର୍ଡ ଆଡ଼୍ କରୁଥିଲେ? ରେକର୍ଡ ଆଡ଼୍ ଏଇଥିପାଇଁ କରୁଥିଲେ ତମେ କିଛି ଗୋଟେ ଭୁଲ ଭାଲ କାମ କରୁଥିଲ ବୋଲି, ବୁଝିଲେ? ଆଉ ରିପୋର୍ଟର ଆଜ୍ଞା ମାନେ ଭୁଲ ଭାଲ ଜିନିଷ ଦେଖିଲେ ମାନେ ରେକର୍ଡ କରିବେ, ତାଙ୍କୁ ସେଇଟା ପରମିସନ ଦେଇଛନ୍ତି, ବୁଝିଲେ ନା? କ'ଣ ହଉଛ ବା ତମେ, ମଣିଷ ହାବୁଡ଼ରେ ପଡ଼ିନ? ନାଇଁ ପଡ଼ିଛ ନା, ଆଉ ଠିକ୍ ପଡ଼ିଛ, ଏବେ ଠିକ୍ ପଡ଼ିଛ, ଖାଲି ଅପେକ୍ଷା ରହିଲା ଦେଖିବା ପାଇଁ ଏମିତିଆ କାର୍ଯ୍ୟରତରେ ଥିବା ସାରେ ଯିଏ ମଦ ପିଇକି କେମିତିଆ ତାମସା କରୁଛନ୍ତି, ଆଉ ରିପୋର୍ଟର ଭାଇଙ୍କ ଉପରେ ଆକା ହାତ ଉଠେଇଛନ୍ତି, ତାଙ୍କ ଉପରେ ପ୍ରଶାସନ କି କାର୍ଯ୍ୟାନୁଷ୍ଠାନ ନେଉଛି ସେଇଟା ଖାଲି ଦେଖିବାକୁ ବାକି ରହିଲା।